ତ ମାଲିକା ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ତ ଆପଣମାନେ ଯେମିତି ସପୋର୍ଟ କରିବେ ତ ସେମିତି ମୁଁ ଆଗକୁ ବଢ଼ି ଚାଲିବି। ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ ଦେଉଥିବେ। ତ ଦେଖନ୍ତୁ, ମୁଁ ବାଙ୍ଗାଲୋରରେ ଥିଲି। କିଛି ଦିନ ତଳେ ବାହାରିଥିଲୁ ଆମେ ବାଙ୍ଗାଲୋର ନନ୍ଦୀ ହିଲ୍ସ। ତ ସେଠିକାର ନଜର ଦେଖିଲା ପରେ ମୋର କାହିଁ ଟିକେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ମନ ହେଲା। ତ ସେଥିପାଇଁ ଗୋଟେ ସର୍ଟ ଭିଡ଼ିଓ ବନେଇଛି। ଠିକ୍ ଅଛି। ଆମେ ଯାଇଥିଲୁ ଆମ ଓଡ଼ିଆ ଟ୍ରାଭେଲ୍ସ ବାଙ୍ଗାଲୋରରେ ଆମର ଅଛି। ତ ତାଙ୍କ ସହିତ ଆମେ ଟ୍ରିପ୍ ଗୋଟେ ପ୍ଲାନ୍ କରିଥିଲୁ ନନ୍ଦୀ ହିଲ୍ସ ଆଉ ଆଦିଯୋଗୀ ପାଇଁ ୱାନ୍ ଡେ ପ୍ଲାନ୍। ଦେଖନ୍ତୁ, ନନ୍ଦୀ ହିଲ୍ସ ପାଖାପାଖି କିଛି ବାଟ ପଛରେ ଦେଖନ୍ତୁ କେମିତି କୁହୁଡ଼ିର ନଜର କେମିତି ଅଛି। ଏଇଟା ତ ମୁଁ ଆମ ଗାଁ ମାନଙ୍କରେ ବହୁତ ଦେଖିଛି। ଏଠି ବି ଠିକ୍ ଅଛି, ଟିକେ ଅଲଗା। ପାହାଡ଼ ଉପରୁ କୁହୁଡ଼ିଟା ପୁରା ମାଡ଼ି ବସିଛି, ତ ବଢ଼ିଆ ଲାଗୁଛି। ଠିକ୍ ଅଛି। ବାଙ୍ଗାଲୋରରେ ଯିଏ ଅଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ଆସିକି ଗୋଟେ ଥର ବୁଲି ଯାଆନ୍ତୁ। ଠିକ୍ ଅଛି। ଇନଷ୍ଟାରେ ଆପଣ ସର୍ଚ୍ଚ କରିଦେବେ ଆମ ଓଡ଼ିଆ ଟ୍ରାଭେଲ୍ସ, ତାଙ୍କ ସହିତ ଟ୍ରିପ୍ ପ୍ଲାନ୍ କରିକି ଆସିବେ। ଥ୍ୟାଙ୍କ ୟୁ।